ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ରାଶି ଅନୁଯାୟୀ କ'ଣ କରିବା ଯାହାଦ୍ୱାରା ଯେ ଆମର ସମସ୍ତ କଷ୍ଟରୁ ଆମେ ମୁକ୍ତି ପାଇପାରିବା। ଆସନ୍ତୁ ଆମେ ଜାଣିବା। ପ୍ରଥମ ରାଶି ମେଷ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଉପାୟ ହେଲା, ଘରୁ ବାହାରିବା ସମୟରେ ଘରର ଦକ୍ଷିଣ ଭାଗରେ କିଛି ଗୁଡ଼ ରଖିଦିଅନ୍ତୁ। କାର୍ଯ୍ୟରେ ଉନ୍ନତି ହେବା ସହିତ ଯାତ୍ରା ମଧ୍ୟ ସଫଳ ହେବ। ଯେବେ କି କିଛି ଜରୁରୀ କାମରେ ଘରୁ ବାହାରିବେ, ତେବେ ଏହି ଉପାୟଟି ନିଶ୍ଚୟ କରିବେ। 2 ନମ୍ବର ବୃଷ। ବୃଷ ରାଶିର ବ୍ୟକ୍ତି ଯଦି କୌଣସି ଧଳା ଗାଈକୁ କଞ୍ଚା ଚାଉଳ ଖୁଆନ୍ତି, ତେବେ ନିଶ୍ଚିତ ଧନ ଲାଭ ହେବ। ଶୁକ୍ରବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଏହି ଉପାୟ କରନ୍ତୁ। ଚାଉଳର ମାତ୍ରା ନିଜ ଅଞ୍ଜୁଳାରେ ହେବା ଭଳି ହେଇଥିବ, ଯେମିତି ନିଜ ଅଞ୍ଜୁଳାରେ ଅଞ୍ଜୁଳା ହେଲା ଭଳି ହେଇଥିବ। ଏହି ଉପାୟ ଆପଣ ପାଇଁ ଧନ ମିଳିବାର ସ୍ଥିତି ନିର୍ମାଣ କରିବ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ବୁଧବାର ଦିନ ଗୋଟିଏ ମୁଗ ଦାନ କରନ୍ତୁ। କୌଣସି ଏକ ସଧବା ନାରୀଙ୍କୁ ଶଙ୍ଖା ସିନ୍ଦୁର ଦାନ କରନ୍ତୁ। ନିୟମିତ ଧଳା ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପରିବାରରେ ଥିବା ସବୁ କଷ୍ଟ ଦୂର ହେଇଯିବ। କର୍କଟ ରାଶି। ଗୃହର ପଶ୍ଚିମ ଭାଗରେ ପାରାମାନଙ୍କୁ ଦାନା ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ସମାପ୍ତ ହୋଇ ପରିବାରରେ ଶାନ୍ତି ଓ ବିରାଜମାନ କରିବ। ସିଂହ ରାଶି। ଏହି ରାଶିର ବ୍ୟକ୍ତି ତମ୍ଭା ପାତ୍ରରେ ପାଣି ଭରି ଗୃହର ପୂର୍ବ ଭାଗରେ ସେ ପାଣି ଛିଞ୍ଚି ଘର ପବିତ୍ର କରନ୍ତୁ। ଏହାଦ୍ୱାରା ଶୁଭ ସମ୍ବାଦ ପ୍ରାପ୍ତି ହେବ, ଘରକୁ ବୃଦ୍ଧ ଲୋକଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। କନ୍ୟା। ଏହି ରାଶିର ବ୍ୟକ୍ତି ନିୟମିତ ଭାବରେ ନିଜ ଘରର ଉତ୍ତର ଦିଗରେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଅସହାୟ ଲୋକଙ୍କୁ ଗୋଟା ମୁଗ ଓ ଗୁଡ଼ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କର ଧନ ପ୍ରାପ୍ତିର ସମ୍ଭାବନା ଅଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ଯଦି ଶୁକ୍ରବାର ସକାଳୁ ଘରର ପଶ୍ଚିମ ଓ ଉତ୍ତର ଦିଗରେ ଧଳା କପଡ଼ାରେ କିଛି ଚାଉଳ ବାନ୍ଧି ଟାଙ୍ଗି ଦିଅନ୍ତି, ତେବେ ଗୃହରେ ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଦେଖାଦେବ ଏବଂ ବୈବାହିକ ଜୀବନରେ ଥିବା ଅଶାନ୍ତି ଦୂର ହେବ। ବିଛା। ଏହି ରାଶିର ଲୋକଙ୍କୁ ନିଜ ଘରର ଦକ୍ଷିଣ ପୂର୍ବ କୋଣରେ ଜଅକୁ ନାଲି କପଡ଼ାରେ ବାନ୍ଧି ରଖିବା ଆବଶ୍ୟକ। ଏହାଦ୍ୱାରା ଖରାପ ଶକ୍ତି ଗୃହରେ ପ୍ରବେଶ କରିବେ ନାହିଁ। ଧନୁ। ଏହି ରାଶିର ବ୍ୟକ୍ତି ଗୃହର ଐଶାନ୍ୟ କୋଣରେ ସାଧନା କରିବା ଉଚିତ। ଏହି ସ୍ଥାନରେ ଭଗବାନଙ୍କର 100 ନାମାବଳୀର ପାଠ କରିଲେ ରୋଗ ଏବଂ ସମସ୍ତ କଷ୍ଟରୁ ମୁକ୍ତ ପାଇପାରିବେ। ମକର ରାଶି। ଘରର ପଶ୍ଚିମ ଭାଗରେ ତୁଳସୀ ଗଛ ଲଗାଇ ନିୟମିତ ଜଳ ଅର୍ପଣ କଲେ ଅତିକି ଥିବା ସମସ୍ତ କାର୍ଯ୍ୟରେ ଆପଣ ପ୍ରଗତି କରିବେ ଏବଂ ଆଗକୁ ବଢ଼ିପାରିବେ। କୁମ୍ଭ ରାଶି। ଘରର ପଶ୍ଚିମ ଉତ୍ତର ଦିଗକୁ ସଫାସୁତୁରା ରଖନ୍ତୁ। ମହତ୍ତ୍ୱପୂର୍ଣ୍ଣ କାଗଜପତ୍ର ଏହି ଜାଗାରେ ରଖିଲେ କାର୍ଯ୍ୟରେ ସଫଳ ମିଳିବ ଏବଂ ଧନ ପ୍ରାପ୍ତିର ସମ୍ଭାବନା ଅଛି। ମୀନରାଶି ବ୍ୟକ୍ତି ଘରର ପୂର୍ବ ଦିଗରେ ମନ୍ଦିର ନିର୍ମାଣ କରନ୍ତୁ। ଧ୍ୟାନ ରଖନ୍ତୁ, ଘରର ମନ୍ଦିର ଓ ରୋଷେଇ ଘର ଏକାଠି ଯେମିତି ନ ରୁହେ। ଏ ମନ୍ଦିର ନିର୍ମାଣ କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି କୁଆଡ଼େ ପଳେଇଯିବ ଏବଂ ଆପଣଙ୍କର ଘରେ ସୁଖ ସମୃଦ୍ଧିର ଭାସି ପଡ଼ିବ।